ନମସ୍କାର, ଆପଣଙ୍କୁ ମୋ ଫେସବୁକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ପୋଷ୍ଟ ଆସିବାକୁ ଯାଉଛି, ଯାହାର ନାମ ହେଲା ଶିଶୁ ସେବିକା। 45,000 ପୋଷ୍ଟ ଆସିବାକୁ ଯାଉଛି। ଏହା ଏକ ବହୁତ ବଡ଼ ଖୁସିର ଖବର। ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ହେଇପାରେ ଏ ପୋଷ୍ଟ ପାଇଁ। ଏ ପୋଷ୍ଟଟି କ'ଣ, ଏହା ପାଇଁ କ'ଣ କରିବାକୁ ପଡ଼ିବ, କେଉଁ କୋର୍ସ ଥିଲେ ଏ ପୋଷ୍ଟଟି ଆପଣ ପାଇପାରିବେ, ଏହାର ସବିଶେଷ ତଥ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଦୟାକରି ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ କେମିତି କେଉଁ କୋର୍ସ କଲେ ଆପଣ ଏଇ ପୋଷ୍ଟଟି ପାଇବା ପାଇଁ ଅଗ୍ରତ ହୋଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ନୂଆ ସଂସ୍ଥା ବା ଗୋଟେ ନୂଆ ସ୍କୁଲ ଗଢ଼ିବାକୁ ଯାଉଛି, ଯାହାର ନାମ ହେଲା ଶିଶୁ ବାଟିକା। ଯେଉଁ ପିଲାମାନଙ୍କର ବୟସ 3ରୁ 5 ବର୍ଷ, ସେଇ ପିଲାମାନଙ୍କୁ ନେଇ ଗୋଟେ ସ୍କୁଲ ଗଠନ ହେବା ପାଇଁ ଯାଉଛି, ଯାହାର ନାମ ହେଲା ଶିଶୁ ବାଟିକା। ଯେମିତି ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ପିଲାମାନଙ୍କ ପାଇଁ ଥାଏ ନର୍ସରୀ, ସେଇଭଳି ଗଭର୍ଣ୍ଣମେଣ୍ଟ ସ୍କୁଲ, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଏବେ ଶିଶୁ ବାଟିକା ନାମକ ଏକ କୋର୍ସ ବାହାରିବାକୁ ଯାଉଛି, ଯେଉଁଥିରେ ଶିଶୁ ସେବିକାମାନଙ୍କୁ ଏଥିରେ ଆପଣଙ୍କୁ ଚାକିରି ଦିଆଯିବ, ଯାହାର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି 45,000 ପୋଷ୍ଟ ବାହାରିବା ପାଇଁ। ଶିଶୁ ସେବିକା ପୋଷ୍ଟ ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଡିଇସି କୋର୍ସ କରିବାକୁ ପଡ଼ିବ, ଯାହାର ଡ୍ୟୁରେସନ୍ ରହୁଛି ଗୋଟିଏ ବର୍ଷ କୋର୍ସ। ଆପଣଙ୍କୁ ଗୋଟିଏ ବର୍ଷ ଡିଇସି କୋର୍ସ କରି ସାର୍ଟିଫିକେଟ୍ ରଖିବାକୁ ପଡ଼ିବ। ଡିଇସି କୋର୍ସ ସାର୍ଟିଫିକେଟ୍ ଥିଲେ ଆପଣ ଶିଶୁ ସେବିକା ପାଇଁ ଏଲିଜିବଲ୍ ହେଇପାରିବେ। ଡିଇସି କୋର୍ସ କେବଳ ଇଗ୍ନୋ ମାଧ୍ୟମରେ ଆପଣ କରିପାରିବେ। ଇଗ୍ନୋ ହେଲା ଗୋଟେ ଏଭଳି ସଂସ୍ଥା, ଯାହା ଆପଣ ଘରେ ବସି ଡିଷ୍ଟାନ୍ସ କୋର୍ସ ମାଧ୍ୟମରେ ଡିଇସି କୋର୍ସ କରିପାରିବେ। କେବଳ ଆପଣଙ୍କୁ ଏକ୍ଜାମ୍ ସମୟରେ ଇଗ୍ନୋର ଯେଉଁ ଆପଣଙ୍କର ଥିବ ରିଜନାଲ୍ ସେଣ୍ଟର କିମ୍ବା ଷ୍ଟଡ଼ି ସେଣ୍ଟର ଯାଇ ପରୀକ୍ଷା ଦେବାକୁ ପଡ଼ିବ। ଏହା ଆପଣଙ୍କୁ ଗୋଟିଏ ବର୍ଷର କୋର୍ସ। ଗୋଟିଏ ବର୍ଷ କୋର୍ସ କମ୍ପ୍ଲିଟ୍ ହେଲା ପରେ ଡିଇସି ସାର୍ଟିଫିକେଟ୍ ଆପଣମାନେ ପାଇବେ ଏବଂ ଆପଣ ଶିଶୁ ସେବିକା ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଡିଇସି କୋର୍ସ, ଯାହାର ଫୁଲ୍ ଫର୍ମ ରହୁଛି Diploma in Early Child Care and Education, ଠିକ୍ ଅଛି, ଯାହା ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ମାଧ୍ୟମରେ ଆପଣ ଆଡ଼ମିସନ୍ କରିପାରିବେ। ଖୁସିର ଖବର ଏଇଆ କି ଏବେ ଆପଣଙ୍କର ଡିଇସି କୋର୍ସରେ ଆଡ଼ମିସନ୍ ଚାଲୁଅଛି, ଯାହାର ଶେଷ ତାରିଖ 31 ଜାନୁଆରୀ 2026 ମସିହା। ଆହୁରି ଆପଣଙ୍କ ହାତରେ ଗୋଟିଏ ମାସ ସମୟ ଅଛି। ଦୟାକରି ଯଦି ଆପଣ ଚାହୁଁଛନ୍ତି ଶିଶୁ ବାଟିକାରେ ଶିଶୁ ସେବିକା ପୋଷ୍ଟ ନେବା ପାଇଁ ଡିଇସି କୋର୍ସ ମାଧ୍ୟମରେ, ଆପଣ ଏବେ ଆଡ଼ମିସନ୍ ଚାଲୁଅଛି, ଆଡ଼ମିସନ୍ କରିପାରିବେ, ଯାହାର ଶେଷ ତାରିଖ 31 ଜାନୁଆରୀ 26 ମସିହା। ଏଇ ଡିଇସି କୋର୍ସ କରିବା ପାଇଁ ଆପଣଙ୍କୁ ମିନିମମ୍ +2 ପାସ୍ ହୋଇଥିବା ଦରକାର। +2ରେ ଆପଣଙ୍କ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା କରିଥିବେ ଚଳିବ। ସେମିତି ନାହିଁ ଯେ ଆପଣ କେତେ ପରସେଣ୍ଟ ରଖିଥିବେ +2ରେ। ଆପଣ ମିନିମମ୍ ପାସ୍ ଥିଲେ ବି ଡିଇସି କୋର୍ସ କରିବା ପାଇଁ ଏଲିଜିବଲ୍ ହେବେ। ଏହାର ଗୋଟିଏ ବର୍ଷ କୋର୍ସ ରହୁଛି ଡିଇସି କୋର୍ସଟି। ଆପଣ ଡିଇସି କୋର୍ସ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଡକୁମେଣ୍ଟ ଲାଗିବ ଆଧାର, ଫଟୋ, 10th certificate ଏବଂ ମେଟ୍ରିକ୍। ମୁଁ ଆପଣଙ୍କୁ ଲାଇଭ୍ ନେଇଯାଉଛି ଇଗ୍ନୋର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ସେଇଠି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏଥିରେ ଲେଖା ଅଛି, ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ଲାଷ୍ଟ ଡେଟ୍ ଅଛି 31 ଜାନୁଆରୀ 2026। ଆପଣ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କିମ୍ବା ସାଇବର କ୍ୟାଫେ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଯଥାଶୀଘ୍ର ଯାଇ ଆପଣ ଏହାକୁ ଆପ୍ଲାଏ କରନ୍ତୁ। ଡିଇସି କୋର୍ସ ସାର୍ଟିଫିକେଟ୍ ଆପଣ ରଖନ୍ତୁ ଏବଂ ଶିଶୁ ବାଟିକାରେ ଶିଶୁ ସେବିକା ପୋଷ୍ଟ ପାଇଁ ଏଲିଜିବଲ୍ ହୁଅନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଧନ୍ୟବାଦ।